ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆସନ୍ତୁ ଆଜିର ଷ୍ଟୋରିଟି ଶୁଣିବା। ଆଜି ଷ୍ଟୋରିର ନାମ ହେଉଛି the cobra and the crow. ପିଲାମାନେ, ଆଜିର ଗପଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। Okay, let's start. ଦିନେ ଏକ ଜଙ୍ଗଲରେ କାଉଟିଏ ବୁଲି ବୁଲି ବସା କରିବ ବୋଲି ଜାଗାଟିଏ ଖୋଜୁଥିଲା। ଆରେ, ଏଇ ବରଗଛଟି ତ ବହୁତ ବଡ଼ ଆଉ ସୁନ୍ଦର ହେଇଛି। ମତେ ଏଇଠି ବସା କରି ରହିବାକୁ ବହୁତ ସୁବିଧା ହେବ। ସାଙ୍ଗେ ସାଙ୍ଗେ କାଉଟି ନଡ଼ା କୁଟା ସଂଗ୍ରହ କରି ସେଇ ଗଛ ଉପରେ ବସାଟିଏ ବାନ୍ଧିଲା ଆଉ ସେଇ ବସାରେ ସେ ଅଣ୍ଡା ଦେଲା ଆଉ ତା ଅଣ୍ଡାକୁ ଅତି ଯତ୍ନର ସହ ଜଗିକି ବସିଲା। କିନ୍ତୁ କାଉକୁ ଜଣା ନଥିଲା କି ସେଇ ସମାନ ଗଛରେ ଗୋଟିଏ ସାପଟିଏ ରହୁଛି। ଦିନେ କାଉ ଆହାର ଆଣିବାକୁ ଯିବା ପରେ ସାପଟି ତାର ବସାକୁ ଯାଇ ତାର ସବୁ ଅଣ୍ଡାତକ ଖାଇଦେଲା। ଆରେ, ମୋ ଅଣ୍ଡା ସବୁ କୁଆଡ଼େ ଗଲା? ମୋ ଅଣ୍ଡା ସବୁ କୁଆଡ଼େ ଗଲା? କିଛି ସମୟ ପରେ କାଉଟି ଗଛରେ ତା ବସାରେ ପୁଣି ଅଣ୍ଡା ଦେଲା ଆଉ ଅଣ୍ଡା ଦେଇ ସାରିବା ପରେ ବାହାରକୁ ଖାଦ୍ୟ ଆଣିବାକୁ ଚାଲିଗଲା। ଆଉ ପୁଣି ଫେରି ଦେଖେ ତ ତାର ଅଣ୍ଡା ସବୁ ନାହିଁ। ସେ ତାର ଅଣ୍ଡାକୁ ସବୁ ସାପ ଖାଇ ଦେଇଛି। କାଉଟି ବହୁତ ମନ ଦୁଃଖ କଲା। ତାକୁ ଜଣା ବି ନଥିଲା କିଏ ସେ ମୋ ଅଣ୍ଡା ସବୁ ଖାଉଛି। ଏହା ଜାଣିବା ପାଇଁ ଦିନେ ସେ ଅଣ୍ଡା ଦେଇ ଗଛ ଉପରେ ଛକିକି ବସିଲା ଆଉ ଠିକ୍ ଏହି ସମୟରେ ଦେଖିଲା ସାପଟି ତା ଗାତ ଭିତରୁ ବାହାରି କାଉର ଅଣ୍ଡା ସବୁ ଖାଉଛି। ଆଉ କାଉଟି ସାପ ସହ ଲଢ଼ିବାକୁ ଚେଷ୍ଟା କଲା, କିନ୍ତୁ ନିରାଶ ହେଲା। ବହୁତ ମନ ଦୁଃଖରେ ସେ ବସିଥାଏ। ତାର ତା ସାଙ୍ଗ ବିଲୁଆ ଭାଇ କଥା ମନେ ପଡ଼ିଲା, ଯିଏ ପାଖରେ ରହୁଛି। ସେ ବିଲୁଆ ଭାଇ ପାଖକୁ ଉଡ଼ିଗଲା ଆଉ ବିଲୁଆ ଭାଇକି ସବୁ ଦୁଃଖ କଥା ଜଣାଇଲା। ଏହା ଶୁଣି ବିଲୁଆ ଭାଇଟି କହିଲା, ତମେ ଜମା ମନ ଦୁଃଖ କର ନାହିଁ ସାଙ୍ଗ, ମୁଁ ଏହାର ଉପାୟ ନିଶ୍ଚୟ ତମକୁ କହିବି। ଆଚ୍ଛା, ମୁଁ ଗୋଟିଏ ଉପାୟ କହୁଛି, ଏବେ ତମେ ଶୁଣ। ବିଲୁଆ ଭାଇନା ଯେଉଁ ଉପାୟଟି କାଉକୁ କହିଲା, କାଉକୁ ସେଇ ଉପାୟଟି ବହୁତ ପସନ୍ଦ ଆସିଲା ଆଉ କାଉ ସାଙ୍ଗେ ସାଙ୍ଗେ ତା କାମରେ ଲାଗିଗଲା। କାଉ ସେଇଠୁ କିଛି ଦୂର ଗଲାବେଳେ ଦେଖିଲା ଜଣେ ରାଣୀ, ଜଣେ ରାଜକନ୍ୟା ଗାଧୋଉଛନ୍ତି ତାଙ୍କର ସାଙ୍ଗମାନଙ୍କ ସହିତ ଆଉ ତାଙ୍କ ପାଖରେ ତାଙ୍କର ଅଳଙ୍କାର ସବୁ ରଖିକି। କାଉ ସେଥିରୁ ତାଙ୍କ ହାରଟି ଆଣିକି ଉଡ଼ିବାରେ ଲାଗିଲା। ରାଜକନ୍ୟାଙ୍କର ହାର କାଉ ନେଇ ଉଡ଼ି ଯାଉଥିବାର ଦେଖି ରାଜକନ୍ୟାଙ୍କୁ ଜଗି ରହିଥିବା ସିପାହୀମାନେ କାଉକୁ ପଥର ଆଉ ବାଡ଼ିରେ ଆଘାତ କରିବା ପାଇଁ ଲାଗିଲେ, କାଉ ଉପରକୁ ଫୋପାଡ଼ିବାକୁ ଲାଗିଲେ। କିନ୍ତୁ କାଉ ଏହାକୁ ଅଣଦେଖା କରି ଉଡ଼ି ଚାଲିଲା ଏବଂ କାଉ ପଛେ ପଛେ ସିପାହୀମାନେ ଦୌଡ଼ିବାରେ ଲାଗିଲେ। କାଉଟି ଶୀଘ୍ର ଶୀଘ୍ର ଉଡ଼ି ସେ ହାରଟିକୁ ନେଇ ସାପ ବେକରେ ପକେଇ ଦେଲା ଆଉ ସିପାହୀମାନେ ଯାଇ ସାପ ପାଖରେ ପହଞ୍ଚିଗଲେ ଆଉ ସାପଠାରୁ ରାଜକନ୍ୟାଙ୍କର ହାର ଆଣିବାକୁ ଚେଷ୍ଟା କଲେ। କିନ୍ତୁ ସାପଟି ରାଗ ଗରଗର ହୋଇ ସିପାହୀମାନଙ୍କୁ ଆକ୍ରମଣ କରିବା ପାଇଁ, ପଲଟା ଆକ୍ରମଣ କରିବା ପାଇଁ ଲାଗିଗଲା। ଆଉ ଏହା ଦେଖି ସିପାହୀମାନେ ସାପଟିକୁ ଟେକା ପଥର ବାଡ଼ିରେ ବହୁତ ଆଘାତ କଲେ। ବହୁତ ଆଘାତ କରିବା ପରେ ସାପଟି ମରିଗଲା ଆଉ ସିପାହୀମାନେ ତାଙ୍କର ହାର ନେଇକିରି ରାଜକନ୍ୟାଙ୍କ ପାଖକୁ ଚାଲିଗଲେ। ଏହି ସବୁ ଦୃଶ୍ୟ କାଉଟି ଗଛ ଉପରେ ବସିକିରି ଦେଖୁଥାଏ। ଆଉ ସାପ ମରିଗଲା ପରେ କାଉଟି ବହୁତ ଖୁସି ହେଲା। ଆଜି ସେ ତାର ପିଲାମାନଙ୍କର ପ୍ରତିଶୋଧ ନେଲା। ଏହାପରେ ଗଛରେ ସେଇ ବସାରେ କାଉଟି ପୁଣି ଅଣ୍ଡା ଦେଲା ଆଉ ତାର ପିଲାମାନଙ୍କ ସହ ଖୁସିରେ ରହିଲା ଏବଂ ଶେଷରେ ସିଏ ବିଲୁଆ ଭାଇନା ପାଖକୁ ଯାଇ ବିଲୁଆ ଭାଇନାକୁ ମଧ୍ୟ ବହୁତ ଧନ୍ୟବାଦ ଦେଲା। ବିଲୁଆ ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣଙ୍କ ବୁଦ୍ଧିମତା ଯୋଗୁଁ ମୁଁ ଆଉ ମୋର ଛୁଆମାନଙ୍କ ଜୀବନ ବଞ୍ଚେଇବାରେ ସକ୍ଷମ ହେଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବିଲୁଆ ଭାଇନା। ପିଲାମାନେ, ଏମିତି ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ଗପ ଆଉ ନୂଆ ନୂଆ ଗପ ଶୁଣିବା ପାଇଁ ପ୍ଲିଜ୍ ଏ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.